ଚନ୍ଦ୍ରଭାଗା ତୀର୍ଥ ପୁଷ୍କରଣୀରେ ବୁଡ଼ ପକାଇଲେ ଲକ୍ଷାଧିକ ଭକ୍ତ। ଶାନ୍ତି ଶୃଙ୍ଖଳାରେ ଶେଷ ହୋଇଛି ଏହି ପବିତ୍ର ମାଘ ସପ୍ତମୀ। ରୀତିନୀତି ଅନୁସାରେ ତିନି ଠାକୁରଙ୍କ ପୂଜା ରୀତିନୀତି ସମାପନ ପରେ ତୀର୍ଥ ପୁଷ୍କରଣୀରେ ବୁଡ଼ ପକାଇଲେ ଶ୍ରଦ୍ଧାଳୁ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ କରାଯାଇଥିଲା ବ୍ୟାପକ ବ୍ୟବସ୍ଥା। ଆଜି ହେଉଛି ମାଘ ମାସ ମାଘ ସପ୍ତମୀ। ବିଶ୍ୱ ପ୍ରସିଦ୍ଧ ପବିତ୍ର ଚନ୍ଦ୍ରଭାଗା ମାଘ ସପ୍ତମୀ ବୁଡ଼, ଏଥିପାଇଁ ଚଳଚଞ୍ଚଳ ଅର୍କ କ୍ଷେତ୍ର କୋଣାର୍କର ଚନ୍ଦ୍ରଭାଗା ପୀଠ ଆଜିର ଅନୁସାରେ ଚନ୍ଦ୍ରଭାଗାରେ ଭକ୍ତ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଛନ୍ତି ଲକ୍ଷ ଲକ୍ଷ ଲୋକେ। ପୌରାଣିକ କଥା ଅନୁସାରେ କୃଷ୍ଣଙ୍କ ପୁଅ ଶାମ୍ବ କୃଷ୍ଣ ରୋଗରେ ପୀଡିତ ଥିବା ବେଳେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟ ଦର୍ଶନ କରି ମୁକ୍ତି ପାଇଥିବାର ବିଶ୍ୱାସ ରହିଛି। ଆଜିର ଦିନରେ ଚନ୍ଦ୍ରଭାଗାରେ ସ୍ନାନ କରି ଉଦିତ ସୂର୍ଯ୍ୟଙ୍କୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଆସିଛି। ଏହି ବିଶ୍ୱାସ ପରମ୍ପରା ଅନୁସାରେ ଆଜି ଚନ୍ଦ୍ରଭାଗାରେ ଲକ୍ଷାଧିକ ଭକ୍ତ ଚନ୍ଦ୍ରଭାଗା ବୁଡ଼ ପକାଇଛନ୍ତି। ନିର୍ଦ୍ଧାରିତ ସମୟ ଅନୁସାରେ ତ୍ରିବେଣୀଶ୍ୱର ଈଶାନେଶ୍ୱର ସ୍ନାନ କରିବା ପରେ ଶ୍ରଦ୍ଧାଳୁମାନେ ତୀର୍ଥ ପୁଷ୍କରିଣୀରେ ସ୍ନାନ କରିଥିଲେ। ସେପଟେ ଏହି ପୁଷ୍କରିଣୀରେ ଆଜିର ଦିନରେ ସ୍ନାନ କଲେ ମହାପୁଣ୍ୟ ମିଳିଥାଏ ଓ ପୁନର୍ଜନ୍ମ ହୋଇନଥାଏ ବୋଲି ବିଶ୍ୱାସ ରହିଛି ବୋଲି ସାଧୁସନ୍ଥ କହିଥିବା ବେଳେ ଏଠାରେ ବୁଡ଼ ପକାଇ ବେଶ ଉତ୍ସାହିତ ଅଛନ୍ତି ଶ୍ରଦ୍ଧାଳୁ। ଏହି ପରମ୍ପରା ବହୁ ପୁରାତନ କାଳରୁ ରହିଆସିଥିବା ବେଳେ ଆଜିର ଦିନରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ ଏହି ବେଳାଭୂମିରେ। ଆଜିର ଦିନରେ ଏଠାରେ ସ୍ନାନ କରିବା ପରେ ମାଘ ମାସରେ ପରିବାର ମଙ୍ଗଳ କାମନା କରି ମାସ ମାସ ଧରି ବ୍ରତ ମାଘ ବ୍ରତ ପାଳିଥାନ୍ତି ସଧବା ମହିଳାମାନେ। ମାସ ତମାମ ଅତି ନିଷ୍ଠାର ସହିତ ବ୍ରତ ପାଳନ କରି ହବିଷାନ୍ନ ଭୋଜନ କରି ସକାଳୁ ବାଲୁକାରେ ଦେବାଦେବୀଙ୍କୁ ସ୍ମରଣ କରି ସୂର୍ଯ୍ୟ ପୂଜା କରିଥାନ୍ତି। ବିଶ୍ୱାସ ରହିଛି ସକଳ ସୃଷ୍ଟିର ଆଧାର ସୂର୍ଯ୍ୟ ପରିବାରରେ ମଙ୍ଗଳ କାମନା କରିବା ସହିତ ପରିବାରର ସମସ୍ତଙ୍କୁ ବିଭିନ୍ନ ରୋଗରୁ ଉପଶମ ଦେବ। ଏହି ବିଶ୍ୱାସ ନେଇ ମାଘ ସପ୍ତମୀରେ ସମୁଦ୍ର କୂଳରେ ବିଭିନ୍ନ ପ୍ରାନ୍ତରୁ ଆସିଥିବା ସଧବା ମହିଳାମାନଙ୍କୁ ସୂର୍ଯ୍ୟ ଉପାସନା କରିବାର ଦେଖିବାକୁ ମିଳିଥାଏ। ସେପଟେ ଲକ୍ଷାଧିକ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା ବୋଲି ପୁରୀ ଏସ୍ପି ଓ ଜିଲ୍ଲାପାଳ କହିଛନ୍ତି। ଆମର ଭାରତ ବର୍ଷରେ ଚାରୋଟି କୁମ୍ଭମେଳା ହୁଏ, ଯେଉଁଠିକି ସ୍ନାନ କରି ନିର୍ଦ୍ଦିଷ୍ଟ ତିଥିରେ ସାଧୁସନ୍ଥମାନଙ୍କ ଠାରୁ କୋଟି କୋଟି ଲୋକମାନେ ସେଠି ଧାଇଁ ଆସନ୍ତି। କିନ୍ତୁ ଏ ଉତ୍କଳ ମାଟିରେ ଆଉ ଏକ ଦୁର୍ଲଭ ସ୍ନାନ ଏ ଚନ୍ଦ୍ରଭାଗା ତୀର୍ଥରେ ମାଘ ସପ୍ତମୀ ଅବସରରେ ହୋଇଥାଏ, ତାହା ମଧ୍ୟ ଲୋକମାନେ ଆଜିପର୍ଯ୍ୟନ୍ତ ଭୁଲି ନାହାନ୍ତି। ଶ୍ରଦ୍ଧାଳୁମାନେ ଧାଇଁ ଆସୁଛନ୍ତି ଭାରତବର୍ଷର କୋଣ ଅନୁକୋଣରୁ ସାଧୁସନ୍ଥମାନେ, ସେମାନେ ମଧ୍ୟ ପୂତ ପବିତ୍ର କରିବା ପାଇଁ ଶରୀରକୁ ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ କରିବା ପାଇଁ, ରବିନାରାୟଣଙ୍କର ଆଶୀର୍ବାଦ ନେବା ପାଇଁ ଏବଂ ଏପରି ଚଳିତ ବର୍ଷ ମଧ୍ୟ ସାଧୁସନ୍ଥମାନେ ଧାଇଁ ଆସିଛନ୍ତି ଏବଂ ଭକ୍ତମାନେ ମଧ୍ୟ ତାଙ୍କର ଦର୍ଶନ। ଆଜି ପବିତ୍ର ମାଘ ସପ୍ତମୀ ଉପଲକ୍ଷେ ଚନ୍ଦ୍ରଭାଗା ସ୍ନାନ ହେଉଛି। ଆପଣ ଦେଖୁଥିବେ ଯେ ବହୁତ ଲକ୍ଷାଧିକ ଲୋକର ସମାଗମ ଆଜି ହେଇଛି। ସକାଳୁ ସମସ୍ତେ ଆଜି ଚନ୍ଦ୍ରଭାଗାରେ ବୁଡ଼ ପକାଇବେ, ସେଥିପାଇଁ ଆମର ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାହୋଇଥିଲା। ମୁଖ୍ୟତଃ ଗୋଟେ ଅର୍ଡ଼ର୍ଲି ୱେରେ ଯେମିତି ଲୋକେ ଆସିକରି ବୁଡ଼ ପକାଇବେ ତାହା ଆମର ପ୍ରାଥମିକତା। ବ୍ୟାରିକେଡ଼ିଂ କରାହୋଇଛି ଏବଂ ପୁଲିସ ଫୋର୍ସ ଏବଂ ଅଫିସର୍ସ ମୁତୟନ ହୋଇଛନ୍ତି। ଅନୁଶାସିତ ଭାବରେ ସମସ୍ତେ ଆସିକରି ବୁଡ଼ ଯେମିତି ପକାଇ ପାରିବେ, କିଛି ସମସ୍ୟା ଯେମିତି ନହେବ ତାହା ପ୍ରତି ଆମେ ଯଥେଷ୍ଟ ଧ୍ୟାନ ଦେଇଛୁ। ତତ୍ସଙ୍ଗେ ସଙ୍ଗେ ଟ୍ରାଫିକ୍ ବ୍ୟବସ୍ଥା ଏବଂ କ୍ରାଉଡ଼ କଣ୍ଟ୍ରୋଲ ଉପରେ ମଧ୍ୟ ଧ୍ୟାନ ଦିଆହେଇଛି। ଟୋଟାଲ ସମୁଦାୟ ଆମେ 33 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଚନ୍ଦ୍ରଭାଗା ମେଳାରେ ଆପଣମାନେ ଦେଖିପାରୁଥିବେ ଯେ ଲକ୍ଷାଧିକ ଲୋକ ଏଠି ଉପସ୍ଥିତ ଅଛନ୍ତି ଏବଂ ଗତକାଲି ସନ୍ଧ୍ୟାବେଳୁ ଆମେ ଦେଖୁଛୁ ସନ୍ଧ୍ୟାବେଳୁ ପ୍ରବଳ ଲୋକ ସମାଗମ ହୋଇଛନ୍ତି ଏବଂ ସେ ଭିତରେ ସାଧୁ ସନ୍ଥ ଏବଂ ଅନ୍ୟାନ୍ୟ ଲୋକ ଯେତେ ସବୁ ବାହାରୁ ଆମ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସିଛନ୍ତି ଏବଂ ସେମାନେ ତାଙ୍କର ଛୋଟିଆ ଛୋଟିଆ ଗୋଟେ ଟ୍ରେଣ୍ଡ କରିକି ସବୁ ସେମାନେ ରହିଛନ୍ତି। ତେଣୁ ତାଙ୍କ ପାଇଁ ପରିମଳ ବ୍ୟବସ୍ଥା, ଟଏଲେଟ୍, ପାଣି, ଇଲେକ୍ଟ୍ରିସିଟି ସବୁର ବନ୍ଦୋବସ୍ତ କରାହୋଇଛି ଏବଂ ସେଥିରେ
আমার পুলিশ অধিকারী শান্তি শৃঙ্খলা পাই উপস্থিত আছেন আমার অ্যাডমিনিস্ট্রেশন পূজা ভি চলছে এবং কিছু সময় পরে পুষ্করণে সমস্ত স্নান করিব যে সাই স্নান থাকে সেটা স্নান আরম্ভ হব তাপরে পানি মধ্যে যে পোখরে যদি পানি রহবা কথা সে পানি মধ্যে অছি তেমন আমি আশা করছি শ্রদ্ধালু মানে সমস্ত আর কিছু সময় পরে এই স্নান করিবার সুযোগ পাইবে মো না সত্যভামা পরিড়া আমি ভুবনেশ্বর 9 নম্বর রু আসছি আমি বিশ্বাস এ উত্তর সর দক্ষিণ সর সমস্ত ঘর মঙ্গল করন্তু বিশ্ববাসীঙ্কর মঙ্গল করন্তু রোগ ব্যাধি দূর করন্তু সমস্তে সুখরে আনন্দরে রুহন্তু ভগবানক পাখরে এতিকি প্রার্থনা আর সমস্তে আসন্তু প্রতিবর্ষ আসন্তু সবু সুরক্ষা ব্যবস্থা ভিতরে সমস্তে আনন্দরে যান্তু কোণার্করু প্রকাশ কান্ডিঙ্ক রিপোর্ট এইচআরটিভি ওড়িয়া।